ଚର୍ଚ୍ଚାରେ ଗୁଣପୁର ଉପଜିଲ୍ଲାପାଳ ତଥା ଯୁବ ଆଇଏଏସ ଅଧିକାରୀ ଜେ ସୋନାଲ। ଜିଲ୍ଲାର ବୃହତ ସବ୍ଡିଭିଜନ ଗୁଣପୁର ହୋଇଥିଲା ବେଳେ ପ୍ରତ୍ୟେକ ବ୍ଲକର ବିଭିନ୍ନ ଦୁର୍ଗମଗିରି କନ୍ଦରରେ ବସବାସ କରୁଥିବା ଆଦିବାସୀ ଆଦିମ ଜନଜାତି ବର୍ଗର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଜୀବନ ଜୀବିକା ସହ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହାର ତଦାରଖ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଗୁଡ଼ାରୀ ଚନ୍ଦ୍ରପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥା ଆଜି ବି ଅପହଞ୍ଚ ହୋଇଥିଲା ବେଳେ କେତେବେଳେ ପାଦରେ ଚାଲି ଚାଲି ତ ପୁଣି ପାହାଡ଼ ଚଢ଼ି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମର କୋଟା ସିଂ LSD ଅଣ୍ଡରରେ ବର୍ତ୍ତମାନ ଦୁଇଟା ପଞ୍ଚାୟତ ଆସୁଛି, ଅବଡ଼ା ଆଉ ଶଗଡ଼ା। ତ ଗୋଟିଏ ହେମଲେଟ୍ ଅଛି, ପୁରା ଅଗଡ଼ା ଆଉ ଶଗଡ଼ାକୁ ମିଶେଇକି 20ଟା ଭିଲେଜ୍ ଅଛି, 12ଟା ହେମଲେଟ୍, 8ଟା ରେଭିନ୍ୟୁ ଭିଲେଜ୍। ତା ଭିତରୁ ଗୋଟିଏ ଗାଁ ଅଛି ତାଲଗୁଟ, ସେ ତାଲଗୁଟରେ ରାସ୍ତା ନାହିଁ। ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ଆଉ ଦାରବେଲ ସାଇଡ଼ରୁ ବି 500 ମିଟର ବାକି ରହିଯାଇଛି, ଆଉ ରେଗଡ଼ା ସିଂ ସାଇଡ଼ରୁ ବି 500 ମିଟର ବାକି ରହିଯାଇଛି। କିନ୍ତୁ ତାକୁ କେମିତି 2 ମାସ ଭିତରେ ସରେଇକି ସେ ଗାଁକୁ ଆମେ ରାସ୍ତା କରିବୁ ତା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଉ ମୁଁ ଆଶାବାଦୀ କି ବହୁତ ଶୀଘ୍ର ସେ ଗାଁକୁ ରାସ୍ତା ଯିବ। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ11 ଓଡ଼ିଶା।